ନମସ୍କାର। ଯେତେବେଳେ ଭଗବାନ ସଂସାରକୁ ତିଆରି କରାଇଲେ, ପ୍ରଥମେ ବ୍ରହ୍ମାଙ୍କୁ ସୃଷ୍ଟି କରିଥିଲେ। ଭଗବାନଙ୍କର ନାଭି, ନାଭିରୁ ପଦ୍ମ ଆଉ ପଦ୍ମରୁ ବ୍ରହ୍ମା ସୃଷ୍ଟି ହୋଇଥିଲେ ଏବଂ ବ୍ରହ୍ମା ଭଗବାନଙ୍କ ନିର୍ଦ୍ଦେଶରେ 84 ଲକ୍ଷ ଯୋନିର ବିଭିନ୍ନ ପ୍ରକାର ଜୀବଙ୍କୁ ତିଆରି କରିବା ଆରମ୍ଭ କଲେ, ଯେଉଁ କଥାକୁ ବେଦ, ବେଦାନ୍ତ, ଉପନିଷଦ, ପୁରାଣମାନେ ପ୍ରମାଣ ଭାବରେ ଗ୍ରହଣ କରିଛନ୍ତି। ଆମର ଏହି କଥାଟି ସଂସାର ସୃଷ୍ଟିର ବର୍ଣ୍ଣନାର ପ୍ରକ୍ରିୟା ଏବଂ ଯାହା ବ୍ରହ୍ମାଜୀ ଆମକୁ ନିର୍ଦ୍ଦେଶ ପ୍ରଦାନ କରିଥିଲେ, ତା ବୃହତ ଆରଣ୍ୟକ ଉପନିଷଦରେ ବର୍ଣ୍ଣନା କରାଯାଇଛି। ବ୍ରହ୍ମାଜୀ ଅନେକ ପ୍ରକାର ସୃଷ୍ଟି ତିଆରି କଲେ। ପ୍ରଥମେ ଜଳଚର ଜୀବ ତିଆରି କଲେ। ଜଳଜା ନବଲକ୍ଷାଣି, 9 ଲକ୍ଷ ପ୍ରକାର ଜଳଚର ଜୀବ। କୃମୟ ରୁଦ୍ର ସଂଖ୍ୟକ, 11 ଲକ୍ଷ ପ୍ରକାର କୃମି ତିଆରି କଲେ ଏବଂ ତାପରେ 20 ଲକ୍ଷ ପ୍ରକାର ଗଛ, 30 ଲକ୍ଷ ପ୍ରକାର ପଶୁ, 10 ଲକ୍ଷ ପ୍ରକାର ପକ୍ଷୀ ଏବଂ ଚତୁର୍ଲକ୍ଷାଣି ମାନବା, 4 ଲକ୍ଷ ପ୍ରକାର ମଣିଷ ଏବଂ ତତ୍ସହିତ ଦେବତା ଏବଂ ଅସୁର, ଏ ସମସ୍ତଙ୍କୁ ତିଆରି କଲେ। ଆପଣ ଦେଖିବେ, ଯେତେବେଳେ ବ୍ରହ୍ମାଜୀ ସୃଷ୍ଟି ନିର୍ମାଣ ଶୁଭାରମ୍ଭ କରିଛନ୍ତି, ଗୋଟିଏ ପରେ ଗୋଟିଏ ପ୍ରକାର ଜୀବଙ୍କୁ ତିଆରି କରୁଛନ୍ତି। ପୂର୍ବ ସୃଷ୍ଟି ଅପେକ୍ଷା ପର ସୃଷ୍ଟିଟି ଶ୍ରେଷ୍ଠ ଏବଂ ଉନ୍ନତ। ଜଳଚର ଜୀବଙ୍କଠୁ ଉଭୟଚର ଜୀବ ଶ୍ରେଷ୍ଠ, ଉଭୟଚର ଜୀବଙ୍କଠୁ ସ୍ଥଳଚର ଜୀବ ଶ୍ରେଷ୍ଠ, ସ୍ଥଳଚର ଜୀବଙ୍କ ଠାରୁ ପଶୁମାନେ ଶ୍ରେଷ୍ଠ, ପଶୁଙ୍କଠୁ ପକ୍ଷୀମାନେ, ପକ୍ଷୀମାନଙ୍କଠୁ ନରମାନେ, ନରମାନଙ୍କଠୁ ଦେବତା, ତାଙ୍କଠୁ ଅସୁର ଏବଂ ତାଙ୍କଠୁ ସର୍ବୋପରି ଶ୍ରେଷ୍ଠ ହେଉଛନ୍ତି ମନୁଷ୍ୟ ବୋଲି ଯାହା ଗ୍ରହଣ କରାଯାଇଛି। ତେଣୁ ଦେବତା, ଦାନବ ଏବଂ ନର ତିନି ଗୋଟି ଶ୍ରେଷ୍ଠତମ ସୃଷ୍ଟି ବୋଲି ବ୍ରହ୍ମା ସ୍ୱୀକାର କଲେ। ଯେତେବେଳେ ଆପଣଙ୍କ ପାଖରେ ଶ୍ରେଷ୍ଠ ଜିନିଷଟି ଆସିଯାଏ, ତାକୁ ଆପଣ ଆହୁରି ଘଷି ମାଜି ଶ୍ରେଷ୍ଠତମ କରିବା ପାଇଁ ଇଚ୍ଛା କରନ୍ତି, ନୁହେଁ କି? ବ୍ରହ୍ମାଜୀ କ'ଣ କଲେ ଜାଣିଛନ୍ତି? ନିଜେ ଗୋଟେ ଆଶ୍ରମ ନିର୍ମାଣ କରାଇଲେ ଏବଂ ସେ ଆଶ୍ରମରେ ସବୁ ପ୍ରକାର ଜୀବ ତ ରହିଲେ, କିନ୍ତୁ ନିଜେ ଦେବତା, ଅସୁର ଏବଂ ନରମାନଙ୍କୁ ଶିକ୍ଷା ପ୍ରଦାନ କଲେ ଏବଂ ବ୍ରହ୍ମାଙ୍କ ଦ୍ୱାରା ଶିକ୍ଷା ଲାଭ କରିସାରିବା ପରେ ଏ ତିନି ଜଣ ଭାଇ ଭାଇ ଭଳି ଆନନ୍ଦରେ ଚଳିଲେ ଏବଂ ନିଜ ଜୀବନରେ ଶ୍ରେଷ୍ଠତା ପ୍ରତିପାଦନ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ଯେତେବେଳେ ସମ୍ପୂର୍ଣ୍ଣ ପାଠ ସରିଗଲା, ବିଦ୍ୟା ଶିକ୍ଷା ସରିଗଲା, ଗୁରୁଙ୍କଠୁ ମେଲାଣି ନେବାର ସମୟ, ପ୍ରଜାପତି ବ୍ରହ୍ମାଙ୍କୁ ତିନି ଜଣ ଯାଇକି ପ୍ରଣାମ କଲେ, ଦେବତା, ଦାନବ ଏବଂ ନର। ଯେତେବେଳେ ଦେବତା ବ୍ରହ୍ମାଙ୍କର ଦିଟାକ ଚରଣକୁ ଛୁଇଁକିରି ଉଭୟ ହସ୍ତରେ, ଡାହାଣ ହାତରେ ଡାହାଣ ପାଦ ଏବଂ ବାଁ ହାତରେ ବାମ ପାଦକୁ ଛୁଇଁକିରି ସାଷ୍ଟାଙ୍ଗ ପ୍ରଣିପାତ କଲେ, ବ୍ରହ୍ମାଜୀ ତାଙ୍କର ବିଦ୍ୟା ଶିକ୍ଷାରେ ମୁଗ୍ଧତ ହେଲେ ଏବଂ ଦେବତାମାନେ ମାଗିଲେ, କହିଲେ, ଗୁରୁଜୀ, ଆମେ ତ ଆପଣଙ୍କୁ ଛାଡ଼ିକି ପଳେଇବୁ। ଆଶ୍ରମରେ ଅନେକ ଶିକ୍ଷା ଆମେ ଗ୍ରହଣ କରିଛୁ, ବେଦ, ବେଦାନ୍ତ, ଉପନିଷଦ, ପୁରାଣ, ଉପପୁରାଣ ଅନେକ କଥା ପଢ଼ିଛୁ। ଆମ ପାଇଁ ଗୋଟେ ଅନ୍ତିମ ଶିକ୍ଷା କିଛି ଦିଅନ୍ତୁ, ଯାହାକୁ ନେଇ ଆମେ ଜୀବନରେ ଲଗେଇବୁ ଏବଂ ଜୀବନରେ ତାକୁ ହିଁ ଆମର ମୂଳମନ୍ତ୍ର ବୋଲି ଗ୍ରହଣ କରିବୁ। ବ୍ରହ୍ମାଜୀ କେବଳ ଗୋଟିଏ ଅକ୍ଷର ଉଚ୍ଚାରଣ କଲେ, ଦ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ହୃଦୟ ନିର୍ମଳ ହେଇଥିବ, ହୃଦୟରେ କୌଣସି ପ୍ରକାର ମଳ ବିକାର ନଥିବ, ତାହେଲେ समझदार को इशारा काफी ନ୍ୟାୟରେ ଗୋଟିଏ ଅକ୍ଷରରୁ ମଧ୍ୟ ଆପଣ ସମ୍ପୂର୍ଣ୍ଣ ଜଗତକୁ ନିର୍ମାଣ କରିଦେଇପାରିବେ। ସବୁ କଥା ବୁଝିଯିବେ, ସାରାଂଶ ବୁଝିଯିବେ। ବ୍ରହ୍ମାଙ୍କର ଦ ଅକ୍ଷରକୁ ଶୁଣିକିରି ଦେବତାମାନେ ଜାଣିଲେ, ବ୍ରହ୍ମାଜୀ ଆମକୁ ନିର୍ଦ୍ଦେଶ କରୁଛନ୍ତି ଦ ମାନେ ଦମନ। ନା କାହିଁକି ନା ଯେହେତୁ ଆମେ ଦେବଲୋକ ଭୋଗ କରିବୁ, ଆମର 14 14 ଇନ୍ଦ୍ରିୟ ଭୋଗ ବିଳାସରେ ବୁଡ଼ିକି ରହିବେ। ଯଦି ଇନ୍ଦ୍ରିୟମାନଙ୍କୁ ଦମନ ନ କରିପାରିବୁ, ତାହେଲେ ଆମେ ବିପଥଗାମୀ ହେଇଯିବୁ। ଇନ୍ଦ୍ରିୟମାନେ ଆମକୁ ଗ୍ରସିତ କରିଦେବେ। ଆମେ ସିନା ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିବା କଥା, ଇନ୍ଦ୍ରିୟକୁ ଦମନ କରିବା କଥା। ଯଦି ଇନ୍ଦ୍ରିୟ ଦମନ ଠିକ୍ ସେ ନ ହୁଏ, ସେମାନେ ଆମକୁ ଦମନ କରିଦେବେ। ଆମେ କ'ଣ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିବୁ? ଆମେ ଇନ୍ଦ୍ରିୟର ନିୟନ୍ତ୍ରଣ ରହିବୁ। ଦର୍ଶକ ବନ୍ଧୁ, ଏବେ ଆପଣ ନିଜକୁ ପ୍ରଶ୍ନ କରନ୍ତୁ, ଆମେ ଆମ ଇନ୍ଦ୍ରିୟର ନିୟନ୍ତ୍ରଣରେ ନା ଇନ୍ଦ୍ରିୟ ଆମ ନିୟନ୍ତ୍ରଣରେ? ଯଦି ଚକ୍ଷୁ ଇନ୍ଦ୍ରିୟ, ଦର୍ଶନ ଇନ୍ଦ୍ରିୟ ଇଚ୍ଛା କରୁଛି ଟିଭି ଦେଖିବା ପାଇଁ, ମୋବାଇଲ ଫୋନ୍ ଦେଖିବା ପାଇଁ, ତାକୁ ଆମେ ନିୟନ୍ତ୍ରଣ କରିପାରୁଛେ ନା ଆମେ ତାର ନିୟନ୍ତ୍ରଣରେ ଅଛେ? ଶ୍ରବଣେନ୍ଦ୍ରିୟ ଇଚ୍ଛା କରୁଛି ଖରାପ କଥା ଶୁଣିବା ପାଇଁ, କୌଣସି ଭଲ ଜିନିଷ ନ ଶୁଣିବା ପାଇଁ ଆମକୁ ସିଆଡ଼େ ଟାଣି ନେଉଛି, ଆମେ ତା ନିୟନ୍ତ୍ରଣରେ? ଆଉ ସବୁଠୁ ବଡ଼ କଥା ତ ମନ। ସମସ୍ତେ ମନ ମୋଟିଆ ହେଇଯାଇଛନ୍ତି ଆଜ୍ଞା। ମନ କ'ଣ ଆମ ନିୟନ୍ତ୍ରଣ ରହିବ? ଆମେ ମନର ନିୟନ୍ତ୍ରଣ, ଆମେ ମନର ଦାସ। ଦେବତାମାନେ ସ୍ୱୀକାର କଲେ, ଯଦି ଜୀବନରେ ଆନନ୍ଦ ଲାଭ କରିବା ପାଇଁ ଚାହୁଁଛେ, ଆମକୁ ପ୍ରଜାପତି ବ୍ରହ୍ମା ଗୁରୁମନ୍ତ୍ର ଦେଇଛନ୍ତି ନା କ'ଣ? ଦମନ। ଯେତେବେଳେ ପ୍ରଥମେ ଦେବତାମାନେ ପ୍ରଣାମ କରିକି ଆସିଲେ, ତାପରେ ଅସୁରମାନଙ୍କ ପାଳି। ଅସୁରମାନେ ଯିଏ ପ୍ରଣାମ କଲେ, ବ୍ରହ୍ମାଜୀ ଖୁସି ହେଲେ। କହିଲେ, ଦାନବଗଣ, ତୁମେ ତ ଅନେକ ବର୍ଷ କାଳ ଆଶ୍ରମରେ ଠିକ୍ସେ ତୁମର କାଳାତିପାତ କରିଛ, କୌଣସି ପ୍ରକାର ଅତ୍ୟାଚାର କରିନ, ଉତ୍ପାତ କରିନ। କ'ଣ ଚାହୁଁଛ କୁହ। ନା ଗୁରୁଜୀ, କିଛି ଗୋଟେ କଥା କହିଦିଅନ୍ତୁ ଶେଷ ସମୟରେ, ଟେକ୍ ହୋମ୍ ମେସେଜ ବୋଲି ଯାହା କୁହନ୍ତି। ଆମେ ଆପଣଙ୍କୁ ଛାଡ଼ିକି ପଳେଇବୁ, ଆଉ କେବେ ଦେଖା ହେବ କି ନ ହେବ, ଗୋଟିଏ ଆମକୁ ଉପଦେଶ ଦିଅନ୍ତୁ। ବ୍ରହ୍ମାଜୀ ସେମିତି ଗୋଟିଏ ମାତ୍ର ଅକ୍ଷର ଉଚ୍ଚାରଣ କଲେ, ଦ। ଅସୁରମାନେ ବୁଝିଗଲେ, ଆମକୁ ବ୍ରହ୍ମାଜୀ ଉପଦେଶ ଦେଉଛନ୍ତି ଦୟା କରିବା ପାଇଁ ସମଗ୍ର ସଂସାର ଉପରେ। ଦେବତାମାନେ ବୁଝିଥିଲେ ଦମନ। ଅସୁରମାନେ ବୁଝିଲେ ଦୟା। ନା କାହିଁକି ନା ଅସୁରମାନେ ଦାନବମାନେ ସ୍ୱଭାବତଃ ଦୟାହୀନ, ନିର୍ଦ୍ଦୟ। ଯଦି ସେମାନଙ୍କ ହୃଦୟରେ ଦୟା ରହିବ ନାହିଁ, ସଂସାରକୁ ଧ୍ୱଂସ କରିଦେବେ, ଉତ୍ପାତ କରିବେ, ଅତ୍ୟାଚାର କରିବେ, ଯେତେ ନିରୀହ ଜୀବ ଅଛନ୍ତି ସମସ୍ତଙ୍କୁ ସଂହାର କରିଦେବେ। ଯଦି ହୃଦୟରେ ଦୟା ରହିବ ତାହେଲେ ସେମାନେ ଭଲ କାମ କରିବେ, ସଂସାର ଆନନ୍ଦରେ ପରିଚାଳିତ ହେବ। ବ୍ରହ୍ମାଜୀ ଜାଣିପାରିଲେ, କହିଲେ ଏମାନଙ୍କର ତ ଅନ୍ତଃକରଣ ଠିକ୍ ନାହିଁ, ଏମାନଙ୍କ ହୃଦୟଟା ଠିକ୍ ନାହିଁ, ମନ ଉପରେ ନିଜର ନିୟନ୍ତ୍ରଣ ନାହିଁ। ଯଦି ଦୟା ଭାବଟା ହୃଦୟରେ ରହିବ ଅସୁରମାନଙ୍କର, ଦାନବମାନଙ୍କର, ସେମାନେ କୌଣସି ଖରାପ କାମ କରିପାରିବେ ନାହିଁ ଏବଂ ମୋ ସଂସାର ରକ୍ଷା ହେଇଯିବ। ଯେଉଁ 84 ଲକ୍ଷ ଯୋନିର ଏତେ ବଡ଼ ବ୍ରହ୍ମାଣ୍ଡକୁ ମୁଁ ତିଆରି କରେଇଛି ଭଗବାନଙ୍କ ନିର୍ଦ୍ଦେଶରେ, ତାର ସୁରକ୍ଷା ହେଇଯିବ। ବ୍ରହ୍ମାଜୀ ନିଜ ସଂସାରର, ନିଜ ସୃଷ୍ଟିର ସୁରକ୍ଷା ପାଇଁ ଅସୁରମାନଙ୍କୁ ମୂଳମନ୍ତ୍ର ଦେଲେ ଦ, ତାକୁ ଅସୁରମାନେ ବୁଝିଗଲେ ଦୟା। ଶେଷରେ ପାଳି କାହାର? ନରମାନଙ୍କର, ମନୁଷ୍ୟମାନଙ୍କର। ଯେତେବେଳେ ମନୁଷ୍ୟମାନେ ଯାଇ ପ୍ରଣିପାତ କଲେ, କହିଲେ ଗୁରୁଜୀ ଆମେ ଆପଣଙ୍କୁ ଛାଡ଼ିକି ପଳେଇବୁ, କିଛି ଗୋଟେ ମୂଳମନ୍ତ୍ର ଦିଅନ୍ତୁ। ତାଙ୍କୁ ସମାନ କଥା ଉଚ୍ଚାରଣ କଲେ ବ୍ରହ୍ମାଜୀ, କହିଲେ ଦ। ଆଉ ମନୁଷ୍ୟମାନେ ବୁଝିଲେ ବ୍ରହ୍ମାଜୀ ଆମକୁ କହୁଛନ୍ତି ଦାନ କରିବା ପାଇଁ। ଦେବତାମାନେ ବୁଝିଲେ ଦମନ, ଅସୁରମାନେ ବୁଝିଲେ ଦୟା, ଆଉ ନରମାନେ ମନୁଷ୍ୟମାନେ ବୁଝିଲେ ଦାନ। କାରଣ ସଂସାରରେ ସବୁଠାରୁ ବଡ଼ କଥା ହେଉଛି ଦାନ। ଯଦି ଆପଣ କାହାକୁ କିଛି ଦାନ କରିବେ, ନିଶ୍ଚିତ ଭାବରେ ତାହା ଅନନ୍ତ ଗୁଣ ହେଇକିରି ଆପଣ ପ୍ରାପ୍ତ ହେବେ। କାରଣ ଭଗବାନଙ୍କ କୃପାରୁ ବ୍ରହ୍ମାଜୀ ମନୁଷ୍ୟମାନଙ୍କୁ ସବୁ କିଛି ଦେଇ ଦେଇଛନ୍ତି। ଆରେ ଆମକୁ ତ କିଏ ଗୋଟେ କିଛି ଦେଇଛି ନା, ଦାନ କରିଛି ନା। ଭଗବାନ ଆମକୁ ଏ ସୁନ୍ଦର ଶରୀର ଦାନ କରିଛନ୍ତି, ଇନ୍ଦ୍ରିୟ ଦାନ କରିଛନ୍ତି, କହିବାର କ୍ଷମତା ଦାନ କରିଛନ୍ତି, ଧନ ଜନ ଗୋପ ଲକ୍ଷ୍ମୀ ପୁତ୍ର ପୌତ୍ର ପ୍ରପୌତ୍ର ପର୍ଯ୍ୟନ୍ତ ଦାନ କରିଦେଇଛନ୍ତି। ଭଗବାନ ସିନା ଆମକୁ ଦେଇଛନ୍ତି ବୋଲି ଆମେ ଅନ୍ୟ କିଛି ଦେଇପାରୁଛେ। ଯଦି ସେ ଦେବାଗୁଣ ଆମ ପାଖରେ ନଥାନ୍ତା, ଭାବିଲେ ଅବସ୍ଥା କ'ଣ ହୁଅନ୍ତା? ଯଦି ଆପଣଙ୍କର କୂଅ କାହାକୁ ପାଣି ଦେବନି, କୂଅ ଅବସ୍ଥା କ'ଣ ହେବ ଆଜ୍ଞା? ସେ ଜଳ ଗନ୍ଧ ହେଇଯିବ ଏବଂ କୂଅର ଯେଉଁ ଝର ଥିବ ସେ ଝର ମଧ୍ୟ ନଷ୍ଟ ହେଇଯିବ। ଯେଉଁ ଗଛ ଯେତିକି ଫଳ ଦାନ କରେ, ତା ପରବର୍ଷ ସେ ଗଛ ତାଠୁ ତତୋଧିକ ଫଳବନ୍ତ ହେଇଯାଇଥାଏ। ଇଏ ସମସ୍ତ କଥା ଜାଣିପାରିଲେ ମଣିଷମାନେ। ବ୍ରହ୍ମାଜୀ ଆମକୁ ଶିକ୍ଷା ପ୍ରଦାନ କରୁଛନ୍ତି, ଦ ମାନେ ଦାନ। ଭାବନ୍ତୁ, ଏ ହେଉଛି ବ୍ରହ୍ମାଜୀଙ୍କର ସମଗ୍ର ସଂସାର ପ୍ରତି ସବୁଠୁ ବଡ଼ ଅବଦାନ, ଦମନ, ଦୟା ଏବଂ ଦାନ। ବୋଧେ ଭଗବାନ ଉପନିଷଦ ମାଧ୍ୟମରେ ଆମକୁ ଶିକ୍ଷା ପ୍ରଦାନ କଲେ, ଯଦି ତିନିଟି ଗୁଣ ଆମ ହୃଦୟରେ ଆସିଯିବ, ଇନ୍ଦ୍ରିୟକୁ ଦମନ କରିବା, ସଂସାର ପ୍ରତି ଦୟା ଦେଖେଇବା ଏବଂ ଯାହାର ଆବଶ୍ୟକତା ରହିଛି ତାକୁ ଦାନ କରିବା, କୌଣସି ପ୍ରକାର ଆଶା ନ ରଖିକିରି, ନିଶ୍ଚିତ ଭାବରେ ଇଏ ସଂସାର ସୁଖମୟ ହେଇଯିବ, ଆନନ୍ଦମୟ ହେଇଯିବ। ଏ ସଂସାରରେ ଦୁଃଖ ନଥିବ, ଗ୍ଲାନି ନଥିବ, କ୍ଲେଶ ନଥିବ, ତାପ ନଥିବ, ପୀଡ଼ା ନଥିବ। ସମସ୍ତେ ହସ ରସ ଆଉ ଯଶକୁ ବିତରଣ କରୁଥିବେ। ଇଏ ବୋଧେ ବୃହଦାରଣ୍ୟ ଉପନିଷଦର ଭାବ। ଆସନ୍ତୁ ଆମ ଜୀବନରେ ଦାନ ଭାବ ରଖିବା, ଇନ୍ଦ୍ରିୟକୁ ଦମନ କରିବା ଆଉ ସମସ୍ତଙ୍କୁ ଦୟା ଦେଖେଇବା। ନମସ୍କାର।